हेलो ପିଲାମାନେ, ପୂର୍ବ ଆଲୋଚନାରୁ ଆମେ ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ଆଜି ଆମେ କାର୍ବନ ଯୌଗିକରେ କାର୍ବନ ପରମାଣୁର ସରଞ୍ଚନା ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କାର୍ବନ ଯୌଗିକରେ ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର। ପୂର୍ବରୁ ଆମେ କାର୍ବନ ପରମାଣୁ ସଂଖ୍ୟା 1, 2, 3 ଥିବା ଯୌଗିକ ଅର୍ଥାତ୍ ମିଥେନ, ଇଥେନ, ପ୍ରୋପେନ୍ ସମ୍ବନ୍ଧରେ ଆଲୋଚନା କରିସାରିଥିଲେ। ଆଜି ଆମେ କାର୍ବନ ପରମାଣୁ ସଂଖ୍ୟା ଅଧିକ ଥିବା ଯୌଗିକ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆମେ ଏକ ସାରଣୀକୁ ଆମେ ଦେଖିନେବା। ଏହି ସାରଣୀରେ ତୁମେ ଲକ୍ଷ୍ୟ କରୁଥିବ, ଯେତେବେଳେ କାର୍ବନ ପରମାଣୁର ସଂଖ୍ୟା 1, ଯୌଗିକର ନାମ ମିଥେନ, ସଂକେତ ହେଉଛି CH4। ଯେତେବେଳେ କାର୍ବନ ପରମାଣୁ ସଂଖ୍ୟା 2, ଯୌଗିକ ହେଉଛି ଇଥେନ, ସଂକେତ ହେଉଛି C2H6। କାର୍ବନ ପରମାଣୁ ସଂଖ୍ୟା 3, ଯୌଗିକ ହେଉଛି ପ୍ରୋପେନ, ସଂକେତ ହେଉଛି C3H8। କାର୍ବନ ପରମାଣୁ ସଂଖ୍ୟା 4, ଯୌଗିକର ନାମ ବ୍ୟୁଟେନ, ଏହାର ସଂକେତ ହେଉଛି C4H10। ଯେତେବେଳେ କାର୍ବନ ପରମାଣୁ ସଂଖ୍ୟା 5, ଯୌଗିକର ନାମ ପେଣ୍ଟେନ, ଏହାର ସଂକେତ ହେଉଛି C5H12। ଯେତେବେଳେ କାର୍ବନ ପରମାଣୁ ସଂଖ୍ୟା 6, ଯୌଗିକର ନାମ ହେକ୍ଜେନ ଓ ଏହାର ସଂକେତ ହେଉଛି C6H14। ଏହିପରି ଅଧିକ କାର୍ବନ ପରମାଣୁ ସଂଖ୍ୟା ଥିବା ଯୌଗିକ ତିଆରି କରାଯାଇପାରିବ। ଏଥିରେ ତୁମେ ସରଞ୍ଚନାଟିକୁ ଲକ୍ଷ୍ୟ କର, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଛି, ଏଣୁ ଏହା ହେଉଛି ପୃକ୍ତ କାର୍ବନ ଯୌଗିକର ଉଦାହରଣ। ବର୍ତ୍ତମାନ ଆମେ ବ୍ୟୁଟେନର ସରଞ୍ଚନା ସମ୍ବନ୍ଧରେ ଆଲୋଚନା କରିବା। ବ୍ୟୁଟେନର ସଂକେତ ହେଉଛି C4H10। ଏହାର 2 ସମ୍ଭାବ୍ୟ କାର୍ବନ ଛାଞ୍ଚ ରହିଛି। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର, କାର୍ବନ ଗୁଡ଼ିକ ପରସ୍ପର ସହ ସଳଖ ଭାବରେ ସଂଯୁକ୍ତ ହୋଇଅଛନ୍ତି। ଦ୍ୱିତୀୟ ଚିତ୍ରରେ କାର୍ବନ ଗୁଡ଼ିକ ପରସ୍ପର ସହ ଶାଖାଯୁକ୍ତ ଭାବରେ ସଂଯୁକ୍ତ ହୋଇଅଛି। ଉଭୟ ଚିତ୍ରକୁ ଆମେ ଲକ୍ଷ୍ୟ କଲେ ପାଇପାରିବା ଯେ ଉଭୟ ଯୌଗିକର ଆଣବିକ ସଂକେତ ସମାନ, ଅର୍ଥାତ୍ C4H10। କିନ୍ତୁ ଏମାନଙ୍କ ମଧ୍ୟରେ ପରମାଣୁ ସଜ୍ଜା ଭିନ୍ନ। ପିଲାମାନେ ଆସ, ସରଞ୍ଚନାତ୍ମକ ଆଇସୋମର ସମ୍ବନ୍ଧରେ ଜାଣିବା। ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଏ କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ସରଞ୍ଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର କୁହାଯାଏ। ପୂର୍ବରୁ ଆମେ ଦେଖିଥିଲେ ବ୍ୟୁଟେନର 2 କାର୍ବନ ଛାଞ୍ଚ, ଯାହାକି ସରଞ୍ଚନାତ୍ମକ ଆଇସୋମରର ଉଦାହରଣ ଅଟେ। ପିଲାମାନେ, ସଳଖ ଓ ଶାଖାଯୁକ୍ତ କାର୍ବନ ଶୃଙ୍ଖଳ ଥିବା କାର୍ବନ ଯୌଗିକ ସମ୍ବନ୍ଧରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଚକ୍ରାକାର କାର୍ବନ ଶୃଙ୍ଖଳ ଥିବା ଯୌଗିକ ସମ୍ବନ୍ଧରେ ଆଲୋଚନା କରିବା, ଯାହାର ଉଦାହରଣ ହେଉଛି ସାଇକ୍ଲୋହେକ୍ଜେନ୍। ଏହାର ଆଣବିକ ସଂକେତ ହେଉଛି C6H12। ଏଥିରେ ତୁମେ ଲକ୍ଷ୍ୟ କରୁଛ, 6 କାର୍ବନ ପରମାଣୁ ରହିଛି। ଏହି 6 କାର୍ବନ ପରମାଣୁ ଚକ୍ରାକାରରେ ସଜ୍ଜିତ ହୋଇ ରହିଅଛି ଏବଂ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ରହିଛି। ଏହା ହେଉଛି ସାଇକ୍ଲୋହେକ୍ଜେନର କାର୍ବନ ଛାଞ୍ଚ ରୂପ। ତେବେ ପିଲାମାନେ ଆସ, ଚକ୍ରାକାର କାର୍ବନ ଶୃଙ୍ଖଳ ଥିବା ଅନ୍ୟ ଏକ କାର୍ବନ ଯୌଗିକ ସମ୍ବନ୍ଧରେ ଆଲୋଚନା କରିବା, ଯାହାର ଉଦାହରଣ ହେଉଛି ବେଞ୍ଜିନ୍। ଏହାର ସଂକେତ ହେଉଛି C6H6। ଏଥିରେ ତୁମେ ଲକ୍ଷ୍ୟ କରୁଥିବ, 6 କାର୍ବନ ପରମାଣୁ ପରସ୍ପର ସହ ଚକ୍ରାକାରରେ ସଜ୍ଜିତ ହୋଇଅଛି ଏବଂ କାର୍ବନ ପରମାଣୁ ମଧ୍ୟରେ 2 ବନ୍ଧ ଏକାନ୍ତର ଭାବରେ ରହିଛି। କିନ୍ତୁ ଆମେ ପୂର୍ବରୁ ଦେଖିଥିଲେ ସାଇକ୍ଲୋହେକ୍ସେନରେ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ରହିଛି। ପିଲାମାନେ ଆସ, ହାଇଡ୍ରୋକାର୍ବନ ସମ୍ବନ୍ଧରେ ଜାଣିବା। ଯେଉଁ ସବୁ କାର୍ବନ ଯୌଗିକରେ କେବଳ କାର୍ବନ ଓ ହାଇଡ୍ରୋଜେନ୍ ରହିଛି ସେଗୁଡ଼ିକୁ ହାଇଡ୍ରୋକାର୍ବନ କୁହାଯାଏ। ହାଇଡ୍ରୋକାର୍ବନ ସାଧାରଣତଃ 2 ପ୍ରକାରର, 1 ପୃକ୍ତ ହାଇଡ୍ରୋକାର୍ବନ, 2 ଅପୃକ୍ତ ହାଇଡ୍ରୋକାର୍ବନ। ଯେତେବେଳେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥାଏ ତାହାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ କହୁ। କିନ୍ତୁ ଯେତେବେଳେ କାର୍ବନ କାର୍ବନ ପରମାଣୁ ମଧ୍ୟରେ 2 ବନ୍ଧ କିମ୍ବା 3 ରହିଥାଏ ତାହାକୁ ଅପୃକ୍ତ ହାଇଡ୍ରୋକାର୍ବନ କହୁ। ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକୁ ଆଲକେନ୍ କୁହାଯାଏ। ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନରେ 1 ବା ଅଧିକ 2 ବନ୍ଧ ଥାଏ ତାହାକୁ ଆଲକିନ୍ କୁହାଯାଏ। ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନରେ 1 ବା ଅଧିକ 3 ରହିଥାଏ ତାହାକୁ ଆଲକାଇନ୍ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କାର୍ବନର
सड़ख शाखा एवं चक्राकार श्रृंखल जौगिक संबंध में जाणिले, संरचनात्मक आइसोमर संबंध में मध्य जाणिले और हाइड्रोकार्बन कौन एवं यार प्रकारभेद संबंध में मध्य आम जाणी। ताल आज ये बाय बाय।